ପୁଅ ଘରେ ବସିଛନ୍ତି, କେହି କାମ କରୁନାହାନ୍ତି, ଘର କିପରି ଚାଲିବ? ମା, ମୁଁ କିଛି କରିବାକୁ ଚାହୁଁଛି। ତୁମେ କେବଳ କଥା ହୁଅ, ମୁଁ ବାହାରକୁ ଯାଇ କାମ କରେ। ସତ କହିବାକୁ ଗଲେ ଭାଇ, ତୁମେ ମଧ୍ୟ କିଛି କାମ କରିବା ଉଚିତ। ସବୁ କିଛି ମା ଉପରେ ଛାଡ଼ିଦେବା ଠିକ ନୁହେଁ। କୁନ୍ତି, ମୁଁ ପୁଅ ମାନଙ୍କର ବିବାହ କରିବାକୁ ଚିନ୍ତା କରୁଛି। ହୁଏତ ବୋହୂମାନେ ଆସିଲେ ଘରେ କିଛି ଉନ୍ନତି ହେଇପାରେ। ହଁ ମା, ପ୍ରଥମେ ରଘୁର ବାହାଘର କର। ରଘୁର ବାହାଘର ପାଇଁ ଏକ ଗାଁରେ ସୁନ୍ଦର ଏବଂ ବୁଦ୍ଧିମାନ ଝିଅ ଦେଖାଯାଇଥିଲା। ତାଙ୍କ ପରିବାର ବହୁତ ଭଲ ଥିଲା। ରଘୁ ସେମାନଙ୍କୁ କହିଲା ଯେ ତାର ଏକ ବଡ଼ ଚାକିରି ଅଛି। ଝିଅଟି ବହୁତ ଭଲ, ସେ ରଘୁ ପାଇଁ ଉପଯୁକ୍ତ ହେବ। ଆରେ ବାହ, ଫଟୋରେ ରଘୁ ବହୁତ ଭଲ ଦେଖାଯାଉଛି। ପୁଅଟି ଭଲ, ତାର ମଧ୍ୟ ଚାକିରି ଅଛି, ସମ୍ପର୍କ ଯୋଡ଼ିବା ଠିକ ହବ। ପରେ ଟିକିର ପରିବାର ଜାଣିବାକୁ ପାଇଲେ ଯେ ରଘୁ ମିଛ କହୁଥିଲା, ତାର କୌଣସି ଚାକିରି ନଥିଲା। ଏକଥା ମା ଶାନ୍ତି ଶୁଣି ବହୁତ ରାଗିଗଲେ। ତୁମେ ଆମ ସମସ୍ତଙ୍କୁ କାହିଁକି ରଘୁ ମିଛ କହିଲ? ମା, ମୁଁ ଏହି ସମ୍ପର୍କକୁ ଚାହୁଁଥିଲି। ମୁଁ କଠିନ ପରିଶ୍ରମ କରି ନିଜକୁ କିଛି କରିକି ଦେଖେଇବି। ମୁଁ ରଘୁ ଆଖିରେ ସତ୍ୟ ଦେଖିପାରୁଛି। ମୋ ଝିଅ ତାଙ୍କ ସହିତ ଆଗକୁ ଯାଇ ବହୁତ ଖୁସିରେ ରହିବ। ମୁଁ ବାପାଙ୍କ ଠାରୁ ଟଙ୍କା ନେଇ ଗାଡ଼ିରେ ପୁରୀ ଏବଂ ମଟର ସଜିକି ବିକିବି। ଆଉ ମୁଁ ଫଳ ରସ ତିଆରି କରି ବିକ୍ରି କରିବି। ଆମେ ସମସ୍ତେ ଏକାଠି ହୋଇ ବିଜନେସ୍ କରିବୁ। ଆମକୁ ଆଉ ଆମ ସ୍ୱାମୀଙ୍କ ଉପରେ ନିର୍ଭର ହୋଇ ବଞ୍ଚିବାକୁ ପଡ଼ିବ ନାହିଁ। ପରେ ତିନି ବୋହୂ ଭିନ୍ନ ଭିନ୍ନ ବ୍ୟବସାୟ ଆରମ୍ଭ କଲେ। କିଛି ଦିନ ମଧ୍ୟରେ ଘରେ ଟଙ୍କା ଆସିବା ଆରମ୍ଭ ହେଲା ଏବଂ ଘରର ସ୍ଥିତି ବି ବଦଳିଗଲା। କିଛି ସମୟ ପରେ ଟିକିର ବାପା ରାମବାବୁ ଘରକୁ ଆସିଲେ। ଘରର ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏତେ ସୁନ୍ଦର ଘର, ରଘୁ ମଧ୍ୟ କିଛି କାମରେ ବ୍ୟସ୍ତ ଅଛି, ଆଉ ମୋ ବୋହୂମାନେ ବି ବହୁତ ଭଲ କରୁଛନ୍ତି। ମୁଁ ମୋ ଝିଅ ଉପରେ ଆଜି ବହୁତ ଗର୍ବିତ। ବର୍ତ୍ତମାନ ସବୁ ପରିବାର ଖୁସିରେ ଏକାଠି ରହିଲେ। ବୋହୂମାନଙ୍କର କଠିନ ପରିଶ୍ରମ ଘରେ ସୁଖ, ଶାନ୍ତି ଏବଂ ଖୁସି ଆଣିଦେଲା। ମୋର ତିନି ବୋହୂ ମୋ ଘରର ପ୍ରକୃତ ଲକ୍ଷ୍ମୀ।